ଆସନ୍ତୁ ଆଜ୍ଞା, ଆଜି ଆମେ ଦେଖିବା ଆମ ଚାରିପାଖରେ ଥିବା କେତେକ ଏମିତି ଜୀବ, ଯେଉଁ ଜୀବମାନଙ୍କୁ ଆପଣ ତ ଦେଖିଛନ୍ତି ହେଲେ ଏତେ ପାଖରୁ ଦେଖିନାହାନ୍ତି, ଯେଉଁମାନଙ୍କୁ ଦେଖିଲେ ଆପଣଙ୍କୁ ଲାଗିପାରେ ଦବଙ୍ଗବାଲା ଚଷମା ପିନ୍ଧି ଆସିଥିବା ଗୋଟେ ଜୀବ, ବା ଏଇ ଦେଖନ୍ତୁ ଗୋଟେ ଦାନବ, କିମ୍ବା ଏଇ ଦେଖନ୍ତୁ ଗୋଟେ ରୋବଟ୍। ଏମାନେ ଅନ୍ୟ ଗ୍ରହର ନୁହନ୍ତି ଆଜ୍ଞା, ଆମ ଗ୍ରହର। ୱେଲକମ୍ ଟୁ ଟାଞ୍ଜ କମେଡ଼ି ଥ୍ରୀ ସାଙ୍ଗ। ଏ ଜୀବକୁ ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ, ହେଲେ ଭାବୁଥିବେ ଏଇଟା କେଉଁ ଜୀବ କିରେ। ଦେଖିନିଅନ୍ତୁ ଏଇଟା ବଟରଫ୍ଲାଏ ଆଜ୍ଞା, ପ୍ରଜାପତି, ସତରେ ପ୍ରଜାପତି। ଦେଖିନିଅନ୍ତୁ ଏ ପୁହାରେ, ଏଇଟା କାପ କାପ ପ୍ରଜାପତି ବୋଲି କହୁଛୁ ଦଦା ତୁଇ ଏଇଟା ଦେଖି କ'ଣ ଭାବୁଛନ୍ତି, ଭାବୁଥିବେ ନା ମିଠା ବା କୌଣସି ଜେଲି? ନା ମିଠା ବା ଜେଲି ନୁହଁ, ଏଇଟା ପ୍ରଜାପତିର ଅଣ୍ଡା। ହଁ ଆଜ୍ଞା, ଆମ କୀଟପତଙ୍ଗ ବହୁତ ପ୍ରକାର ଅଛନ୍ତି, କେତେଙ୍କୁ ଦେଖିଲେ ଆପଣ ଡରିଯିବେ ତ କେତେଙ୍କୁ ଦେଖିଲେ ଆପଣଙ୍କ ମନ ଖୁସ୍ ହେଇଯିବ। ସତରେ ଆଜ୍ଞା, ଏଇସବୁ ଯେଉଁ ଦେଖୁଛନ୍ତି ଫଟୋ, ଏଇଟାକୁ ମାଇକ୍ରୋ ଫଟୋ କୁହାଯାଏ। ହେଇ ଦେଖନ୍ତୁ ଆଠଟି ଆଖି, ଯେମିତି ଗୋଟେ ଦାନବ। ନା ଆଜ୍ଞା ନା, ଏଇଟା ଦାନବ ନୁହଁ, ମକଡ଼ାଟା। ସତରେ ଆଜ୍ଞା, ସ୍ପାଇଡର୍ ସେ। ଆଉ ଏଇଟା ଦେଖନ୍ତୁ, ଦେଖିନେଲେ ଆପଣ ନିଶ୍ଚୟ ଜାଣିଯିବେ। ବା ମକରା ପଟେଇଛା ବୋ ଦାଦା, ମୁଇଁ ତ ହେତେ ଦିନ ମକରା ଦେଖୁଛେ, ଶାଗୁଆ ମକରା ପଟେଇବ। ଏଇଟା ଦେଖନ୍ତୁ, ଏଇଟା ମକଡ଼ାର ମୁଣ୍ଡ। ଏଇଟାକୁ ଦେଖି ଆପଣ କ'ଣ ଭାବୁଛନ୍ତି, କ'ଣ ସେ ଏଲିଏନ୍? ନା ନା, ଏଇଟା ପିମ୍ପୁଡ଼ିଟା। ହଁ ଆପଣ ଦାଦା ଚାଟି ଫଟେଇବୁ, ଲାଲମଣିଆ ଚାଟି। ହଁ ଆଉ ଏଇଟାକୁ ଦେଖିଲେ ଆପଣଙ୍କୁ ଲାଗିବ ଭୂତ ନା ପ୍ରେତ? ନା ନା ନା, ଭୂତ ପ୍ରେତ ନୁହଁ, ଏଇଟା ମଧ୍ୟ ସେଇ ପ୍ରଜାପତିର ଗୋଟେ ଜାତି। ଏଇଟାକୁ ଦେଖନ୍ତୁ, ଦୁଇଟା ଆଖି, ଦୁଇଟା ଶିଙ୍ଗ, ଦାଢ଼ି ଅଛି। ଆପଣ କ'ଣ ଭାବୁଛନ୍ତି, ଧୀରେ ଧୀରେ ଯଦି ଆମେ ଏହାକୁ ବଢ଼ାଇକି ଦେଖିବା ତାହେଲେ ଏଇଟା ମାଛିଟା? ହଁ ଆଜ୍ଞା, ଗୋଟିଏ ମାଛି। କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା, ମାଇକ୍ରୋ ଲେଭେଲରେ ଦେଖିଲେ ମାଛି ମଧ୍ୟ ଗୋଟେ ଦାନବ ପରି ଦେଖାଯିବ। ମାଛି ପଟେ କାଇଁ ଏନ୍ତା କରି ଦେଖାଉଛୁ ତ ଦା ତୁଇ, ମୁଇଁ ଡରି ମରିଥିନି ନା ଆପଣ। ଏଇ ଜୀବକୁ ଦେଖନ୍ତୁ, ଯେମିତି ଦବଙ୍ଗ ଚଷମା ଲଗେଇକି କୁଆଡ଼େ ବୁଲିବାକୁ ବାହାରିଛି। ନା ଆଜ୍ଞା, ସେଇଟା ତାର ପ୍ରକୃତି, ତାର ଆଖି ଦୁଇଟା ସେଇଟା। ଏଇ ଜୀବକୁ କ'ଣ ଆପଣ କେବେ ଆଗରୁ ଦେଖିଛନ୍ତି? ହଁ ଆଜ୍ଞା, ନିଶ୍ଚୟ ଦେଖିଛନ୍ତି, ଏଇଟାକୁ ମାଇକ୍ରୋ ଫଟୋ କରାଯାଇଛି, ତେଣୁକରି ଏମିତି ଦେଖାଯାଉଛି। ଏଇଟା ପିମ୍ପୁଡ଼ିଟା ଜନ୍ତା ବି କୁହନ୍ତି। ପ୍ରଥମରୁ ଯଦି କେହି ଏ ଫଟୋ ଗୁଡ଼ାକୁ ଦେଖିନେବ ସେ ନିଶ୍ଚୟ ଡରିଯିବ। ହଁ ବହୁତ ଦା, ମୁଇଁ ତ ଡରି ମରୁଥୁନି ଆରୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ନିଶ୍ଚୟ କରିବେ। ବାଏ ବାଏ, ନମସ୍କାର।